ଜୟ ଜଗନ୍ନାଥ ପିଲାମାନେ। ପୂର୍ବରୁ ଆମେ 1.1 ଠାରୁ ଆରମ୍ଭ କରି 1.4 ପର୍ଯ୍ୟନ୍ତ କରିଥିଲେ। ଆଜି ଆମେ ଏହି ଭିଡ଼ିଓରେ ଆସ ବୁଝିବା 5 ଓ 1.6 କରିଦେବା ପିଲାମାନେ। ଚାଲ ପିଲାମାନେ, ଡେରି ନକରି ଆମେ ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ନମ୍ବର ପ୍ରଶ୍ନ ଦେଖ। ସାରଣୀ 3ର ପ୍ରତ୍ୟେକ କ୍ରମରେ ସଂରଚନା ଗୁଡ଼ିକୁ ଚିହ୍ନଟ କରି କୁହ। ତ ଦେଖ ପିଲାମାନେ, ସାରଣୀ 3 ଦେଖିବା ଆମେ। ଦେଖ ପିଲାମାନେ, ଏଇଟା ହେଉଛି ସାରଣୀ 3। ଆକୃତି କ୍ରମରେ ସଜାଯାଇଛି ପିଲାମାନେ, ହେଲା? ତ ଆମେ 3କୁ ଚିହ୍ନଟ କରିବା। ଦେଖିବା ଆମେ ସରଳ ବହୁଭୁଜ ପିଲାମାନେ। ଦେଖ, ତ୍ରିଭୁଜ, ତାପରେ ଏଇଟା ଚତୁର୍ଭୁଜ, ଏଇଟା ପଞ୍ଚଭୁଜ, ଏଇଟା ଷଡ଼ଭୁଜ। ଏମିତି କ୍ରମରେ ପିଲାମାନେ ଯାଇଛି, ସପ୍ତଭୁଜ, ଅଷ୍ଟଭୁଜ, ନବଭୁଜ, ଦଶଭୁଜ। ଏହାପରେ ଦେଖ ପିଲାମାନେ, ଦେଖ ପିଲାମାନେ, K2 ଲେଖାଯାଇଛି, ହେଲା? ଦୁଇଟି ବିନ୍ଦୁ ଅଛି ତ K2 ଲେଖା ହେଲା। K2, ଦୁଇଟି ରେଖା ଅଛି ନା, ତ K2। ଏଠି ଦେଖ, ତିନୋଟି ରେଖା ଅଛି ତ K3। ଏଠି ଚାରୋଟି ରେଖା, K4। ଏଠି ଥିବ ପାଞ୍ଚଟି ରେଖା ଅଛି ତ ଏଇଟା ହେଲା K5। ଏଇଟା ଛଅଟି ରେଖା ଅଛି ତ K6। ଏମିତି ସମ୍ପୂର୍ଣ୍ଣ ଲେଖଚିତ୍ର ପିଲାମାନେ ଏଇଟା ହେଲା। ଏଇଟା ହେଲା ଲେଖଚିତ୍ର। ଏହାପରେ ଦେଖ, ଅନେକ ଗୁଡ଼ିଏ ବର୍ଗଚିତ୍ର ଦିଆଯାଇଛି ପିଲାମାନେ। କେତେ ଗୁଡ଼ିଏ ବର୍ଗଚିତ୍ର ଦିଆଯାଇଛି। ଏଇଟା ଏକର ସ୍କୋୟାର ଏକ, ସେମିତି ଏଇଟା ଦୁଇର ସ୍କୋୟାର। ତ ଚାରୋଟି ବର୍ଗଚିତ୍ର ଅଛି। ଦେଖ, ଚାରୋଟି ବର୍ଗଚିତ୍ର ଅଛି। ଦୁଇର ସ୍କୋୟାର ପିଲାମାନେ ଏଇଟା ହେଲା, 2 ଇଣ୍ଟୁ 2 4। ଏବେ ଦେଖ ପିଲାମାନେ, ତିନୋଟି ଅଛି, ତିନୋଟି ଲେଖେ ବକ୍ସ ଅଛି ତ 3 ଇଣ୍ଟୁ 3 କେତେ? 9। ତିନି ତିରିକି 9। ଏଇଟା ଚାରି ଅଛି, 4 ଇଣ୍ଟୁ 4 16। ସେହିପରି ଏଇଟା କେତେ? 5 ଇଣ୍ଟୁ 5 ହେବ। 5 ଇଣ୍ଟୁ 5 ହେଲେ କେତେ? 25 ବା ଆମେ କହିବା 5ର ସ୍କୋୟାର। ଏଇଟା ସବୁ ପିଲାମାନେ ଦେଖ, ସ୍କୋୟାର, ବର୍ଗ ପିଲାମାନେ। ତ ସବୁ ବର୍ଗ। ଏଇଟା ଏକର ବର୍ଗ, ଦୁଇର ବର୍ଗ, ତିନିର ବର୍ଗ, ଚାରିର, 5ର ବର୍ଗ। ଏହାପରେ ଦେଖ ପିଲାମାନେ, କେତେ ଗୁଡ଼ିଏ ତ୍ରିଭୁଜ ଦିଆଯାଇଛି। ଏ ତ୍ରିଭୁଜରେ ଗୋଟିଏ ଗାର ଅଛି, ଏଠାରେ ଦୁଇଟି, ଏଠାରେ ତିନୋଟି, ଏଠାରେ ଚାରୋଟି। ଏମିତି ପିଲାମାନେ ଭାଗ କରାଯାଇଛି। ସେହିପରି ଏଇଟା ଦେଖ ପିଲାମାନେ, କଟ୍ ତୁଷାରକଣା ହେଲା। ଏଇଟା ହେଲା କଟ୍ ତୁଷାରକଣା, ମାନେ ଗୋଟିଏ ତ୍ରିଭୁଜ ଅଛି। ଗୋଟିଏ ତ୍ରିଭୁଜରେ ଏଥିରେ ତିନୋଟି ନେଖେ କରାଯାଇଛି ପିଲାମାନେ। ଦେଖ, ଦେଖିପାରିବ। ସେହିପରି ଏଇଟା ମଧ୍ୟ ଦେଖ, ତିନୋଟି ନେଖା ଅଛି। ଏଇଟା ମଧ୍ୟ ଅଛି। 2 ନମ୍ବର ପ୍ରଶ୍ନ ଦେଖ। ତୁମ ଖାତାରେ ସାରଣୀ 3ରେ ଦିଆଯାଇଥିବା ପ୍ରତ୍ୟେକ କ୍ରମର ଚିତ୍ର ଅଙ୍କନ କର। ପ୍ରତ୍ୟେକ କ୍ରମର ପରବର୍ତ୍ତୀ ଆକୃତିକୁ ତୁମେ ଅଙ୍କନ କରିପାରିବ କି? ଯଦି ହଁ, ନା, ତେବେ କାହିଁକି? ପ୍ରତ୍ୟେକ କ୍ରମର ପରବର୍ତ୍ତୀ ଆକୃତିଟି ତିଆରି ହେବାର ନିୟମ କିମ୍ବା ସଂରଚନାକୁ ନିଜ ଭାଷାରେ ବର୍ଣ୍ଣନା କର। ସଂରଚନାଟି ଦେଖ ପିଲାମାନେ, ଏମିତି ଅଛି। ଦଶଭୁଜ ଅଛି ପିଲାମାନେ। ଶେଷରେ ଦଶଭୁଜ ପରେ କ'ଣ ଆସିବ? ଏକାଦଶ ଭୁଜ ହେଲା, ଏକାଦଶ ଭୁଜ। ତମେ ଏମିତି କରିପାରିବ ପିଲାମାନେ। ଏକାଦଶ ଏମିତି ଗାର ଦେଇକରି 11ଟି ରେଖା ନେଇ ତମେ କରିପାରିବ ପିଲାମାନେ, ଏକାଦଶ ଭୁଜ। ଏହାପରେ ଦେଖ, ସମ୍ପୂର୍ଣ୍ଣ ଲେଖଚିତ୍ରରେ ମଧ୍ୟ ସେମ୍ ଆକାର ରହିବ ପିଲାମାନେ। ଏଇଟା K2, K3, K4, K5, K6। ଏଇଟା ଆସିବ ଆମର K7, ହେଲା? ସାତଟି ରେଖା ନେଇକି କରିବ K7। ମୁଁ ଏଠି କରିଛୁ ପିଲାମାନେ, ତମେ ଏଇ ପ୍ରକାର ହିଁ କରିବ, ହେଲା? ତ ଦେଖ, ସାତଟି ରେଖା, 1, 2, 3, 4, 5, 6, 7। ସାତଟି ରେଖା ହେଲା। ମଝିରେ ଏମିତି ତୁମେ ଗାର ଟାଣିଦେବ ପିଲାମାନେ, ହେଲା? ସାତଟି ରେଖା ଟାଣି ସାରିଲା ପରେ ମଝିରେ ତୁମେ ଯେମିତି ଚାହିଁଲେ ସେମିତି ଗାର ଦେଇପାରିବ ପିଲାମାନେ। ଏହାପରେ ଦେଖ ପିଲାମାନେ, ଅନେକ ଗୁଡ଼ିଏ ବର୍ଗଚିତ୍ର ଅଛି। ଏଇଟା ଏକର ସ୍କୋୟାର, ଏଇଟା ଦୁଇର ସ୍କୋୟାର, ଏଇଟା ତିନିର ସ୍କୋୟାର, ଏଇଟା ଚାରିର ସ୍କୋୟାର, ଏଇଟା 5ର ସ୍କୋୟାର, ହେଲା? ତାପରେ କ'ଣ ହେବ? ଛଅର ସ୍କୋୟାର ହେବ। ଗାର ଟାଣିଦେବ ପିଲାମାନେ। ଛଅ, ଛଅର ସ୍କୋୟାର ନା 36ଟି ବକ୍ସ ରହିବ ଭିତରେ। ଅନେକ ଗୁଡ଼ିଏ ତ୍ରିଭୁଜ ଅଛି। ଦେଖ ପିଲାମାନେ, କେତେ ଗୁଡ଼ିଏ ତ୍ରିଭୁଜ ଅଛି। ଏଇଟା ଖାଲି ତ୍ରିଭୁଜ। ଏଇଟା ଏ ତ୍ରିଭୁଜରେ ଗୋଟିଏ ଗାର ଅଛି, ଆମେ କହିବା ଗୋଟେ ପ୍ଲେଟ୍ ଅଛି। ଏଟାରେ ଦୁଇଟି ପ୍ଲେଟ୍, ଏଟାରେ ତିନୋଟି ଥାକ ବା ଥାକ ବା ପ୍ଲେଟ୍ ଯାହା ମଧ୍ୟ କହିପାରିବା ଆମେ, ହେଲା? ତିନିଟା, ତିନୋଟି ଥାକ ଅଛି। ସେହିପରି ଏଇଟା ଚାରୋଟି ଥାକ ଅଛି। ଦେଖ, ଚାରୋଟି। ସେହିପରି ଏଇଟା କ'ଣ ହେବ? ପାଞ୍ଚଟି ଥାକ ହେବ। ଗୋଟେ, ଦୁଇ, ତିନି, ଚାରି, ପାଞ୍ଚ, ହେଲା? ତାପରେ ତୁମେ ଏମିତି ଗାର ଟାଣିବ ପିଲାମାନେ ତ୍ରିଭୁଜ ଆକାରରେ। ଏକାନେ ମଧ୍ୟ ଟାଣିବ ପିଲାମାନେ, ଏମିତି କରିବ, ହେଲା? ଏହାପରେ ଦେଖ, ଡଚ୍ ତୁଷାର କଣା। ଗୋଟିଏ ତ୍ରିଭୁଜ ଅଛି, ତାପରେ ଦୁଇଟି ତ୍ରିଭୁଜ ଅଛି, ତାପରେ ତାପରେ ତିନୋଟି ତ୍ରିଭୁଜ ଏମିତି କରାଯାଇଛି ପିଲାମାନେ। ତିନୋଟି ତ୍ରିଭୁଜକୁ କ'ଣ ମଝିରେ ମଝିରେ ଭାଙ୍ଗା ଯାଇଛି ପିଲାମାନେ। ତିନୋଟି, ତାପରେ ଚାରୋଟି, ତାପରେ ପାଞ୍ଚଟି। ତମେ ମଧ୍ୟ ଏମିତି କରିବ ପିଲାମାନେ। ସରିଲା ପିଲାମାନେ ଏଇଟା। ତାପରେ ଦେଖ, 1.6 ସଂଖ୍ୟା କ୍ରମ ମଧ୍ୟରେ ସମ୍ପର୍କ ଦେଖିବା ଆମେ। ତାପରେ ସରିଯିବ ପିଲାମାନେ ତୁମର ଅଭ୍ୟାସ। ତ ଦେଖ, ପ୍ରଥମ ନମ୍ବର ପ୍ରଶ୍ନ କ'ଣ କହିଛି? ସରଳ ବହୁଭୁଜ ଆକୃତି କ୍ରମରେ ଥିବା ପ୍ରତ୍ୟେକ ଆକୃତିର ବାହୁ ସଂଖ୍ୟାକୁ ଗଣି ଲେଖ। ତୁମେ କେଉଁ ସଂଖ୍ୟା କ୍ରମ ପାଇବ? ସରଳ ବହୁଭୁଜର କ୍ରମରେ ଥିବା ପ୍ରତ୍ୟେକ ଆକୃତିର କୋଣ ସଂଖ୍ୟାକୁ ଗଣି ଲେଖ। ତୁମେ ସମାନ ସଂଖ୍ୟା କ୍ରମ ପାଇବ କି? ଏପରି କାହିଁକି ହେଉଛି, ତୁମେ ବର୍ଣ୍ଣନା କରିପାରିବ କି? ଏମିତି ପ୍ରଶ୍ନ ପିଲାମାନେ ପଚାରିଛି। ତ ଦେଖ ପିଲାମାନେ, ସଂରଚନାଟି ତ୍ରିଭୁଜ ଅଛି। ବାହୁ କେତୋଟି? ତିନୋଟି। ତିନୋଟି ବାହୁ, କୋଣ ତିନୋଟି। ସେପରି ଚତୁର୍ଭୁଜର ଚାରୋଟି ବାହୁ, ଚାରୋଟି କୋଣ ହେଲା। ପଞ୍ଚଭୁଜର ପାଞ୍ଚଟି, ଷଡ଼ଭୁଜର ଛଅଟି, ଛଅଟି ବାହୁ, ଛଅଟି କୋଣ। ସେପରି ସପ୍ତଭୁଜର ମଧ୍ୟ ସାତଟି ବାହୁ, ସାତଟି କୋଣ। ଅଷ୍ଟଭୁଜର ମଧ୍ୟ ଆଠଟି ବାହୁ, ଆଠଟି କୋଣ। ନଅଭୁଜର ମଧ୍ୟ ନଅଟି ବାହୁ, ନଅଟି କୋଣ। ଦଶଭୁଜର ମଧ୍ୟ 10ଟି ବାହୁ, 10ଟି କୋଣ। ସେହିପରି ଏଇଟା ଦେଖ ପିଲାମାନେ, ଲେଖଚିତ୍ର। କେ 2 ମାନେ କ'ଣ? ଗୋଟିଏ ରେଖା। କେ 3 ମାନେ ତିନୋଟି ରେଖା। କେ 4 ମାନେ ଛଅଟି ରେଖା। କେ 5 ମାନେ 10ଟି ରେଖା। କେ 6 ମାନେ 15ଟି ରେଖା ଅଛି। ପିଲାମାନେ, 2 ନମ୍ବର ପ୍ରଶ୍ନରେ ତୁମର ଲେଖଚିତ୍ର ପଚରା ଯାଇଥିଲା, ଆମେ ବର୍ଣ୍ଣନା କଲେ। ଏବେ 3 ନମ୍ବର ଦେଖ। ଅନେକ ଗୁଡ଼ିଏ ବର୍ଗଚିତ୍ରର କ୍ରମରେ ଥିବା ପ୍ରତ୍ୟେକ ଆକୃତିରେ କେତୋଟି ବର୍ଗଚିତ୍ର ଅଛି? ଏହା କେଉଁ ସଂଖ୍ୟାକ୍ରମକୁ ଦର୍ଶାଉଛି ଓ ଏପରି କାହିଁକି ହେଉଛି, ତୁମେ ବର୍ଣ୍ଣନା କରିପାରିବ କି? ତ ଦେଖ ପିଲାମାନେ, ସଂରଚନାଟିକୁ ଭଲ ଭାବରେ ଦେଖ। ବର୍ଗଚିତ୍ର ସଂରଚନାଟି, ଅନେକ ଗୁଡ଼ିଏ ବର୍ଗଚିତ୍ର ପିଲାମାନେ ଏଠାରେ ଅଛି। ତ ଆମେ ଗଣିବା। ଏଇଟା ଗୋଟିଏ ବର୍ଗଚିତ୍ର ଅଛି। ଏଇଟା କେତେଟା ଅଛି? ଚାରୋଟି ବର୍ଗଚିତ୍ର ହେଲା। ସେହିପରି ଏଇଟା 14ଟି। ସେହିପରି ଏଇଟା 30ଟି। ସେହିପରି ଏଇଟା 55ଟି ଅଛି ପିଲାମାନେ। ସେହିପରି ଦେଖ ପିଲାମାନେ, 4 ନମ୍ବର ତ୍ରିଭୁଜର ଆକୃତି ବିଷୟରେ ବର୍ଣ୍ଣନା କରିବାକୁ କହିଛି ପିଲାମାନେ। ତ ଦେଖ, ଆମେ ଗଣିବା ପିଲାମାନେ, ତ୍ରିଭୁଜ କେତୋଟି ଅଛି। ଅନେକ ଗୁଡ଼ିଏ ତ୍ରିଭୁଜ ଏଠାରେ ଅଛି। ତ ଗୋଟିଏ ତ୍ରିଭୁଜ ଅଛି, ପ୍ରଥମେ ଆମେ ଏକ ଲେଖିଲେ। ଏଠାରେ ଚାରୋଟି ତ୍ରିଭୁଜ ଅଛି ହେଲା, ତ ଏଠି ଚାରି ଲେଖିଲେ। ସେପରି ଏଠି କେତେଟା ଅଛି? ନଅଟି ଅଛି। ଏଠାରେ 16ଟି ଅଛି। ଏଠାରେ 25ଟି ଅଛି। ଏଇଟା ଆମର ଏକର ସ୍କୋୟାର, ଦୁଇର ସ୍କୋୟାର, ଏଇଟା ତିନିର ସ୍କୋୟାର, ଚାରିର ସ୍କୋୟାର, ଏଇଟା ପାଞ୍ଚର ସ୍କୋୟାର। ଏହାପରେ ଦେଖ ପିଲାମାନେ, 5 ନମ୍ବର। ତୁଷାର କଣା କ୍ରମରେ ଗୋଟିଏ ଆକୃତିରୁ ପରବର୍ତ୍ତୀ ଆକୃତି ପାଇବା ପାଇଁ ପ୍ରତ୍ୟେକ ରେଖାଖଣ୍ଡକୁ ଏକ ଗତି ଅବରୋଧକ ଉଠାଣି ବା ଆମେ କହିବା ହମ୍ପସ୍ ଦ୍ୱାରା ବଦଳାଯାଇଥାଏ। ଯେହେତୁ ପରବର୍ତ୍ତୀ ଆକୃତିଗୁଡ଼ିକରେ ଏହାକୁ ଅଧିକରୁ ଅଧିକ କରାଯାଏ, ପରବର୍ତ୍ତିତ ଆକୃତିଗୁଡ଼ିକୁ ଅତି କ୍ଷୁଦ୍ର ରେଖାଖଣ୍ଡ ଦ୍ୱାରା କ୍ଷୁଦ୍ରରୁ କ୍ଷୁଦ୍ରତର ହୋଇଥାଏ। ଏହା ତୁଷାରକଣା ଚିତ୍ରକ୍ରମରେ ଥିବା ପ୍ରତ୍ୟେକ ଆକୃତିରେ କେତେଗୁଡ଼ିଏ ରେଖାଖଣ୍ଡ ଅଛି? ଏହାର ଅନୁରୂପ ସଂଖ୍ୟା କ୍ରମଟି କ'ଣ ହେବ? ଏହାର ଉତ୍ତର ହେଉଛି 3, 12, 48, ଅର୍ଥାତ୍ ଚାରିର ଘାତର ତିନି ଗୁଣ, ଅର୍ଥାତ୍ ତିନି ଇଣ୍ଟୁ ଚାରିର ନଅ, ତିନି ଇଣ୍ଟୁ ଚାରିର ତିନି, ତିନି ଇଣ୍ଟୁ ଚାରିର ସ୍କୋୟାର। ସାରଣୀ 1ରେ ଏହି କ୍ରମଟି ଦର୍ଶାଯାଇ ନାହିଁ। ତିନି ଇଣ୍ଟୁ ଚାରି ଏନ୍, ତ କ'ଣ ଏନ୍ର ସ୍କୋୟାର ମାନେ ଏନ୍ ଇଣ୍ଟୁ ଏନ୍। ସେହିପରି ଆମେ ଏଠାରେ ଲେଖିପାରିବା କ'ଣ ଯେ ତିନି ଇଣ୍ଟୁ ଚାରିର ଜିରୋ ମାନେ କ'ଣ? ତିନି ଇଣ୍ଟୁ ଚାରି ହେଲା। ତ ତିନି ଇଣ୍ଟୁ ଏକ କ'ଣ ହେବ? ତିନି। ତିନି ଏକ ତିନି ନା? ତିନି ଇଣ୍ଟୁ ଚାରିର ଏକ, ତିନି ଇଣ୍ଟୁ ଚାରି ସେତିକି 12। ତ ସେହିପରି ତିନି ଇଣ୍ଟୁ ଚାରିର ସ୍କୋୟାର କେତେ ହେବ? ତିନି ଇଣ୍ଟୁ ଚାରି ଚଉକ 16, 16 ତିରିକି 48। ତ ତିନି ଇଣ୍ଟୁ ଚାରିର କ୍ୟୁବ୍, ତ କ'ଣ ହେବ? ତିନି ଇଣ୍ଟୁ ଚାରିକୁ ତିନି ଥର ଗୁଣିଲେ 64, 64 ତିରିକି 192। ତିନି ଇଣ୍ଟୁ ଚାରିର ଫୋର୍ଥ, ତିନି ଇଣ୍ଟୁ ଚାରିକୁ ଚାରି ଥର ଗୁଣିବା 256। 256କୁ ତିନିରେ ଗୁଣିଲେ କେତେ ହେବ? 768 ଆସିବ। ତ ଏହିପରି ପିଲାମାନେ କରିବ ପିଲାମାନେ ତୁମମାନେ ହେଲା। ତିନି ଇଣ୍ଟୁ ଚାରିର ଏନ୍ ବାହାର କରି କରିବ ପିଲାମାନେ। ସରିଗଲା ପିଲାମାନେ ତୁମର ପ୍ରଥମ ଅଧ୍ୟାୟ ଅଭ୍ୟାସ କାର୍ଯ୍ୟ। ପରବର୍ତ୍ତୀ ଭିଡ଼ିଓରେ ଆମେ ଦ୍ୱିତୀୟ ଅଧ୍ୟାୟ କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ like, comment, share and subscribe କରିଦେବ। ଧନ୍ୟବାଦ।